ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ମହାପ୍ରଭୁଙ୍କ 56 ଭୋଗରୁ ଗୋଟାଏ ଭୋଗ ମହୁର ପ୍ରସ୍ତୁତ କରାଯାଉଛି। ମହୁର ପାଇଁ କଖାରୁ, ଦେଶୀ ଆଳୁ, ପୋଟଳ, ଝୁଡ଼ଙ୍ଗକୁ କାଟିକି ଧୋଇ ଦେଇଛି। ଗୋଟେ ମାଟି ପାତ୍ରରେ କିଛି କଳା ବୁଟକୁ ବତୁରେଇଥିଲି, ତାକୁ ଯୋଗାଡ଼ି ଦେଇଛି। ତାପରେ କଟା ହେଇଥିବା ପରିବାକୁ ପକାଇଛି। ଅଳ୍ପ କିଛି ଲୁଣ, ଅଳ୍ପ କିଛି ହଳଦୀ ପକାଇ ଦେଇଛି। ଜିରା, ଧନିଆ, ଗୋଲମରିଚ, ପାନ ମଧୁରି ଆଉ ତେଜପତ୍ର ମୁଁ ବାଟିକି ତା ଦେହରେ ପକାଇ ଦେଇଛି। ଅଳ୍ପ କିଛି ନଡ଼ିଆ କୋରା ପକାଇଛି। ସ୍ୱାଦକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଗୁଡ଼ ଦେଇଛି। ତାପରେ 5 6ଟି ବଢ଼ି ପକାଇଛି। ଅଳ୍ପ ସୋରିଷ, ଅଳ୍ପ ଜିରା ଆଉ ଗୁଆ ଘିଅ ଟିକେ ଗରମ କରିକି ତାକୁ ତା ଦେହକୁ ଓଜାଡ଼ି ଦେଇଛି। ତାପରେ ପ୍ରସ୍ତୁତ ହେଇଗଲା ଆମର ମହାପ୍ରଭୁଙ୍କ 56 ଭୋଗରୁ ଗୋଟାଏ ଭୋଗ ମହୁର। ରହୁଛି, ଜୟ ଜଗନ୍ନାଥ।